1 2 3 8 12 15 18 30 32 40 45 50 48 51 53 56 60 65 70 80 95 100 115। আরে তুই যে এসবু করুଛୁ এসবু কলে কিছু লাভ নাই। তু কোন ভাবুଛୁ এসবু কলে তু লড়େଇରେ ଜିତିଯିବୁ? ଲଢ଼େଇ ଜିତିବାକୁ ହେଲେ ଜୀବରେ ହାଡ଼ ଥିବା ଦରକାର, ଛାତିରେ କଲିଜା ଥିବା ଦରକାର, ଜିଗର ଥିବା ଦରକାର, ଯାହାକି ତ ଭାଇ ପାଖରେ ଅଛି। ସେଥିପାଇଁ ମୋତେ ଦେଖ, ମୁଁ ସବୁବେଳେ ଲଢ଼େଇ ଜିତୁଛି। ତୁ ଜାଣିଛୁ ଏଇ କିଛି ଦିନ ତଳେ ମୋ ସହିତ କ'ଣ ହେଲା ତୁ ଜାଣିଛୁ? ନା ତ ଭାଇ ମୁଁ ତ ଜାଣି ନାହିଁ, କି ନ୍ୟୁଜରେ ବି ଆସିନାହିଁ, କି ରେଡ଼ିଓରେ ଫଟୋ ବି ଆସିନାହିଁ। କ'ଣ ହେଇଥିଲା କି ସେଦିନ? ଶଳା 20 ଜଣ ଲୋକ ସେଦିନ ମୋ ପଛରେ ପଡ଼ିଗଲେ। ଏ ତ ଭାଇ ପାଖରେ ଯଦି କଲିଜା ନଥାନ୍ତା, ଜିଗର ନଥାନ୍ତା, ଜୀବରେ ହାଡ଼ ନଥାନ୍ତା, ତାହେଲେ ସେଦିନ ମୁଁ ମାଡ଼ ଖାଇଥାନ୍ତି। ଆଉ ତୁ ଜାଣିଛୁ କ'ଣ ହେଲା ସେଦିନ? ଜାଣିଛୁ କ'ଣ ହେଇଥିଲା କି ସେଦିନ? 15 ଜଣଙ୍କୁ ମୁଁ କଣରେ ଛେଚିବ, ଆଉ ବାକି 5 ଜଣ ତାଙ୍କ ତଣ୍ଟି ଚିପିକି ଜୀବନରୁ ତାଙ୍କୁ ମାରିଦେଲି, ଜୀବନରୁ ତାଙ୍କୁ ମାରିଦେଲି। ତତେ ଲାଗୁଥିବ ମୁଁ ମିଛ କହୁଛି ବୋଲି, ତତେ ଲାଗୁଛି ନା? ତତେ ଲାଗୁଛି ଯଦି କହ। ନା ନା ଭାଇ ନା। ତେବେ ଶୁଣ, ଯଦି କେବେ ତୋର କାହା ସହିତ ଆଉ ଜୀବନରେ ଲଫଡ଼ା ହୁଏ ତେବେ ମୋତେ କହିବୁ। ମୁଁ ସମସ୍ତଙ୍କୁ ଲାଇନ୍ ଲଗେଇ ତାଙ୍କ ପୁଙ୍ଗି ବଜେଇଦେବି। କେମିତି? ଏମିତି। ଏଇ ମତେ ସେଦିନ ପିଟିଥିଲା ନା କିସ? ଆଉ ସେଦିନ ମୁଁ ଏକା ଥିଲି ବୋଲି ମତେ ମନ ଇଚ୍ଛା ପିଟିଦେଲା, ମନେ ଯେ ଛେଞ୍ଚି ଦେଲା। ଆଜି ମୋ ପାଖରେ ଭାଇ ଅଛି, ଡରିବାର ଚାନ୍ସ ନାହିଁ। ପାନେ ଦଉଛି Bác nó thèn anh đi gặp ơi. हेलो भाई, मो पछर 2 जण गुड़े ठेंगा धरिकी, तुम आस जल्दी पुंगी बुझेब तांग मानकर। हेलो भाई, टावर पाऊंगी। हेलो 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 पुंगी। हेलो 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 पुंगी पुंगी। हेलो भाई, मते लागुची तू बोधे व्यस्त अछु ना कोन? तू गोटे काम कर, फ्री हेकी मते कॉल कर, शांति रे बसी कथा हो। हो मु रखुची। हेलो भाई पुंगी। हेलो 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 पुंगी। हेलो हेलो पुंगी। हेलो बापा पहुँची गले पाखर। मत जे हैरान से पके देता खाली खाली नाम नहीं था सबुआड़े फेमस मो चेहरा सी जानी केते बड़ डर नाम। ये दुनिया ये महफिल मेरे काम की नहीं, मेरे काम की नहीं। ये दुनिया ये